ମୋତେ ଜଣେ ସାଙ୍ଗ ପଚାରିଲେ ଯେ ଓଡ଼ିଶା ଅନ୍ୟ ରାଜ୍ୟଠାରୁ କାହିଁକି ଭିନ୍ନ। ମୁଁ ଗୋଟିଏ ଛୋଟ ଉଦାହରଣ ଦେଲି। ଏ ଓଡ଼ିଶାର ପଡ଼ୋଶୀ ଆନ୍ଧ୍ରକୁ ଦେଖନ୍ତୁ। ଯେତେବେଳେ ଜଗନମୋହନ ରେଡ୍ଡି ମୁଖ୍ୟମନ୍ତ୍ରୀ ଥିଲେ, ଚନ୍ଦ୍ରବାବୁ ନାଇଡୁ ଏବଂ ତାଙ୍କ ଦଳର ଅନେକ ନେତାଙ୍କୁ ଜେଲରେ ପୁରାଇଲେ। ଏବେ ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ପ୍ରଥମେ ୱାଇଏସ୍ଆର୍ କଂଗ୍ରେସର ଅଫିସକୁ ଭାଙ୍ଗି ଦିଆଗଲା ଆଉ ଖୁବ୍ ଶୀଘ୍ର ଜଗନମୋହନ ରେଡ୍ଡି ମଧ୍ୟ ଜେଲ୍ ଯାଇପାରନ୍ତି। କିନ୍ତୁ ଓଡ଼ିଶାରେ ଯେତେବେଳେ ବିଜେପିର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ଗ୍ରହଣ କଲେ, ସେତେବେଳେ କ୍ଷମତା ଆଉ ସତ୍ତା ନଥିବା ନବୀନ ପଟ୍ଟନାୟକ ମଞ୍ଚକୁ ଆସିଲେ ଆଉ ସେ ମଞ୍ଚରେ ବିଜେପିର ପ୍ରତିଟି ନେତା ତାଙ୍କୁ ସମ୍ମାନ ଦେଲେ, ସମସ୍ତେ ଛିଡ଼ା ହେଇ ତାଙ୍କୁ ସ୍ୱାଗତ କଲେ। ଯେତେବେଳେ ନବୀନ ପଟ୍ଟନାୟକ ବିଧାନସଭାରେ ବିଧାୟକ ଭାବେ ଶପଥ ଗ୍ରହଣ କଲେ ଏବଂ ତାଙ୍କ ଆସନକୁ ଯାଉଥିଲେ, ସେତେବେଳେ ତାଙ୍କୁ ହରାଇଥିବା ଲକ୍ଷ୍ମଣ ବାଗ ଛିଡ଼ା ହୋଇ ତାଙ୍କୁ ପ୍ରଣାମ ଜଣାଇଲେ, ମୁଖ୍ୟମନ୍ତ୍ରୀ ଛିଡ଼ା ହୋଇ ତାଙ୍କୁ ସମ୍ମାନ ଦେଲେ। ଇଏ ହେଉଛି ଓଡ଼ିଶା ଆଉ ଇଏ ହେଉଛି ଓଡ଼ିଶାର ପରମ୍ପରା।